ମାଛ କୁ ଦେଖନ୍ତୁ ଆମେ ଆଣିଛୁ ଟେକ୍ଲୁ ଜରିଟା କେତେ ମାଛ ଦେଖି ହଁ କିନ୍ତୁ କେତେ ମାଛ ଆମେ ଆଣିଛୁ ନଈରୁ ଚାଲନ୍ତୁ ଆଉ ଗୋଟେ ଦେଖିବା ମାଛ ନଈକି ଦେଖି ହେଉଛି ମୁଁ ଆପଣଙ୍କୁ ମାଛ ଦେଖିବେ ମାଛ ଦେଖନ୍ତୁ ଏଇ ଗୋଟେ ମାଛ ଆସୁଛି ବିଷ କି ପକେଇ ଦେଇଛି ଆଜି ପ୍ରଚୁର ମାଛ ଆସୁ ଦେଖନ୍ତୁ ଏସବୁ ମାଛ ଦେଖନ୍ତୁ ଦେଖନ୍ତୁ ମାଛ ଦେଖନ୍ତୁ ଏସବୁ ମାଛ ବିଷ ପକେଇ ଦେଇଛନ୍ତି ନଈରେ କିଏ ପ୍ରଚୁର ମାଛ ମରିକି ଆସୁଛନ୍ତି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମାଛ ମାଛ ଦେଖନ୍ତୁ ବିଷ କି ପକେଇ ଦେଇଛି ଆହୁରି ବି ଆପଣଙ୍କୁ ମୁଁ ମାଛ ଦେଖେଇବି ପାଣି ପ୍ରଚୁର ଅଛି ଗୋଡ଼ ଖସିଗଲେ ମୋବାଇଲ ଖରାପ ହେଇଯିବାର ସମ୍ଭାବନା ଅଛି ଦେଖନ୍ତୁ କେତେ ପାଣି ପାଣି ଭିତରକୁ ଯିବାକୁ ବି ଭୟ ଲାଗୁଛି ଯିବାନି ପାଣିରେ ଗୋଡ଼ ଖସିଯିବ ମୋବାଇଲ ପଡ଼ିଗଲେ ସଲା 나도 우리 오다